ଆସିଛି ଆଉ ଆହୁରି 300 ମେଟ୍ରିକ୍ ଟନ୍ ଆସିସାରିଲାଣି, ପୁଣି ଆହୁରି ମଗେଇଛୁ ଆମେ ଆସିବା। ଆମ ଇଏ ଡିପାର୍ଟମେଣ୍ଟ ତରଫରୁ ଆମେ ନାଫେଡ୍ ତରଫରୁ ଯେଉଁଟା ଆଳୁ ଆମେ ବିକିବୁ 30 ଟଙ୍କା ଲେଖାଏଁ ବିକିବୁ। ଆଜିଠୁ କାଲିଠୁ ବିକ୍ରି ହେବ, ଆଜି ଆସିଯାଇଛି। ନାଇଁ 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 ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ବିକ୍ରି ହେବ, ସବୁ 30 ଟଙ୍କା ଲେଖାଏଁ। ଆମେ ଚାହୁଁଛୁ ସଫିସିଏଣ୍ଟ ଆଳୁ ଯଦି ଆସିବ ରେଟ୍ଟା କମିଯିବ, ରେଟ୍ଟା ଅବିକା ସଫିସିଏଣ୍ଟ ଆଳୁ ମଗା ହେଇଯାଇଛି, ତାପରେ ଆସେ ଧୀରେ ଧୀରେ କମିଯିବ। ବର୍ତ୍ତମାନ ତ ଆପଣ ଜାଣିଥିବେ 35 ଟଙ୍କା 40 ଟଙ୍କା ଅଛି।